ସ୍ୱଚ୍ଛତା ହିଁ ମୂଳମନ୍ତ୍ର। ଆମ ଗାଁର ସ୍ୱଚ୍ଛତା ଆମ ଦାୟିତ୍ୱ। ପ୍ରତି ଗାଁରେ ମାହେଶ୍ୱରୀର ସ୍ୱଚ୍ଛତା ସେବା ମୂଳମନ୍ତ୍ରକୁ ନେଇ ଆଜି ତରଭା ବ୍ଲକ ବ୍ରାହ୍ମଣୀ ଗ୍ରାମ ପଞ୍ଚାୟତ ରୁଗୁଡ଼ିପାଲି ଗ୍ରାମରେ ବଲାଙ୍ଗୀର ମାହେଶ୍ୱରୀ ସଂଗଠନ ବ୍ରାହ୍ମଣୀ ଶାଖା ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ସଦସ୍ୟମାନେ ରୁଗୁଡ଼ିପାଲି ଗ୍ରାମରେ ଥିବା ବିଦ୍ୟାଳୟ ପରିସର, ରାସ୍ତାଘାଟ, ବିଭିନ୍ନ ସ୍ଥାନମାନଙ୍କରେ ପଡିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତେ ମାସ୍କ, ଗ୍ଲୋଭ୍ ଏବଂ ସାନିଟାଇଜର ବ୍ୟବହାର କରିଥିଲେ। ଏହି ସଚେତନତା ଧର୍ମୀ ସଫେଇ କାର୍ଯ୍ୟକ୍ରମରେ ରୁଗୁଡ଼ିପାଲି ସ୍କୁଲର ପ୍ରଧାନ ଶିକ୍ଷକ ଗଣେଶ ନାଗ, ନାଏବ ସରପଞ୍ଚ ଘାସିରାମ ରଣା, ଶ୍ରୀ ପରେଶ ମେହେର, ମାହେଶ୍ୱରୀ ବ୍ରାହ୍ମଣୀ ଶାଖା ସଂଯୋଜକ ରିଙ୍କୁ ମେହେର, ବିକାଶ ସାହୁ, ଫଗ୍ନୁ ମେହେର, ବିହାରୀ ମେହେର, ମାହେଶ୍ୱରୀ ତରଭା ଶାଖାର ସଦସ୍ୟ ଆୟୁଷ ଅଗ୍ରୱାଲ, ଦିନ ବାଗଙ୍କ ସମେତ ବହୁ ଗ୍ରାମବାସୀ ସାମିଲ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।